ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କରିବା ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ। ଏଇଟା କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ, ମୋତେ like, comment, share and subscribe କରି ନିଶ୍ଚିନ୍ତ ଜଣାଇବେ। ଏକୁ ବନେଇବା ପୁରା ସହଜ, ଟିକେ ବି କଷ୍ଟ ନାହିଁ। ଯେମିତି ଆମେ ଚିଙ୍ଗୁଡ଼ି ତରକାରୀ କରୁଛେ, ସେମିତି କରିବା। କେବଳ ଏଥିରେ ପାଣି ବଦଳରେ ଟିକେ ଖାଲି ନଡ଼ିଆ କୋରିକିରି ତାଠି ଟିକେ ଚିପୁଡ଼ି ତା ରସଟାକୁ ବାହାର କରି ଦେଇଦେଲେ ହେଲା। ଆଉ ଓହୋ, ଦେଖିବା ପାଇଁ କି ସୁନ୍ଦର ଦେଖାଯାଉଛି! ୟାକୁ ତ ଯିଏ ଖାଇଥିବ ନା, ସେ ପୁରା ପାଗଳ ହେଇଯିବ ପୁଣି ଖାଇବା ପାଇଁ। ମୋ ତରକାରୀର ଉପରେ ଚିଙ୍ଗୁଡ଼ି ଗୁଡ଼ାକ କେମିତି ସବୁ ମନ ଦୁଃଖ କରି ଶୋଇଛନ୍ତି। ସେମାନେ ଭାବୁଛନ୍ତି, ମୁଁ ଆଜି କାହା ପେଟକୁ ଯିବି କେଜାଣି। ହଉ ଛାଡ଼, ଯାହା ବି ହଉ, କିନ୍ତୁ ମୋ ଚିଙ୍ଗୁଡ଼ି ତରକାରୀ ଆଜି ବହୁତ ସୁନ୍ଦର ବନିଥିଲା। ଏତେ ଖାଇବା ପାଇଁ ଏତେ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ ମୋ ଚିଙ୍ଗୁଡ଼ି ତରକାରୀ କେମିତି ଲାଗୁଛି। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ତରକାରୀ। ଆପଣମାନେ କେମିତି କରନ୍ତି ମୁଁ ତ କହିପାରିବିନି, କିନ୍ତୁ ମୁଁ କେମିତି କରେ ସେଥିରେ ମୁଁ ଏଥିରେ କହିଛି। ଏ ଭିଡ଼ିଓରେ ମୁଁ କହିଛି ମୁଁ ଚିଙ୍ଗୁଡ଼ି ତରକାରୀ କେମିତି କରେ। ତ ଆପଣମାନେ ମୋ ଷ୍ଟାଇଲରେ ଥରେ ଚିଙ୍ଗୁଡ଼ି ତରକାରୀ କରି ଖାଇକି କୁହନ୍ତୁ କିପରି ହେଇଛି। ଏଠି ମା' କ'ଣ କଲେ ନା, ଚିଙ୍ଗୁଡ଼ି ତକ ସବୁ ଭଲସେ ବାଛିଦେଲେ। ତା ଗୋଡ଼, ତା ନିଶ ସବୁତକ ଭଲସେ ବାଛି ଦେଇକିରି ତା ଉପରେ ଥିବା ଖୋଳ ଜମା ଛଡ଼େଇବେ ନାହିଁ, କାରଣ ତେଲରେ ପଡ଼ିଲେ ସେ ରବର ପରିକା ହେଇଯିବ। ଭାଜି ସାରିଲା ପରେ, ତରକାରୀ ହେଇସାରିଲା, ଖାଇଲା ଟାଇମ୍ରେ ତା ଖୋଳ ଛଡ଼େଇ ଖାଇବେ। ଚିଙ୍ଗୁଡ଼ି ତରକାରୀ ବହୁତ ଭଲ ଟେଷ୍ଟି ବି ବନିଥାଏ, ଚୋପା ଥିବା ଚିଙ୍ଗୁଡ଼ି। ତ ଏମିତି ମା ଭଲସେ ତାକୁ ବହୁତ ଭଲସେ ବାଛିଦେଲେ, ବାଛିକି ଧୋଇଦେଲେ। ତା ଦେହରେ ଲୁଣ, ହଳଦୀ ସବୁ ପକେଇ ଗୋଳେଇ ଦେଲି। ଚିଙ୍ଗୁଡ଼ି ଭଜାରେ ଆଉ ବା କ'ଣ ପଡ଼ିବ? ତାକୁ ଲୁଣ ହଳଦୀ ଗୋଳେଇକିରି ଭଲସେ ଭାଜି, ଭଲସେ ଗୋଳେଇ ସାରିଲା ପରେ ତାକୁ ମୁଁ କ'ଣ କଲି ନା, ତେଲ ପକେଇକିରି ତାକୁ ବହୁତ ଭଲସେ ଭାଜିଦେଲି। ବହୁତ ଭଲସେ ଭାଜି ସାରିଲା ପରେ ଚିଙ୍ଗୁଡ଼ିର ନିଶ ଗୁଡ଼ାକ ଯାହା ଟିକେ ଟିକେ ଥିଲା, ସେ ଟିକେ ଏଥିରେ ପୋଡ଼ି ହେଇକିରି ଟିକେ କଳା କଳା ଦେଖାଯାଉଛି। ଆମ ଚିଙ୍ଗୁଡ଼ି ଭଜା ଏବେ ପୁରା ରେଡ଼ି ହେଇଯାଇଛି। ତାକୁ ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ସେଇ କଡ଼େଇରେ ଆଳୁକୁ ନେଇକିରି ଭାଜିବା। ତ ଦେଖିପାରୁଥିବେ, ଏବେ ଚିଙ୍ଗୁଡ଼ି ପୁରା ବହୁତ ଭଲସେ ଭାଜି ହେଇଯାଇଛି। ଏଠି ମୁଁ ସବୁ ସଜାଡ଼ିକିରି ରଖିଦେଇଛି, ସବୁ ମସଲା ଯାହା ସବୁ ତରକାରୀରେ ପଡ଼ିବ। ଏବେ ନେଇ ଆଳୁକୁ ନେଇକିରି ସେ କଡ଼େଇରେ ପକାଇ ବହୁତ ଭଲସେ ଭାଜିବା। ତ ଆଳୁଟାକୁ ବହୁତ ଭଲସେ ଭାଜି ସାରିଲା ପରେ ତାପରେ ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ିର ମସଲା। କିଛି ନାହିଁ, ତେଲରେ ଖାଲି ଆଳୁକୁ ଟିକେ ପକାଇ ଏପଟ ସେପଟ କରି ଘୋଡ଼େଇ ଦେଲେ ହେଇଗଲା। ଆଉ ଏବେ ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ିର ମସଲା। ମସଲା ନେଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା। ତାକୁ ନେଇକରି ବାଟିଦେବା। ବାଟି ସାରିକିରି ପ୍ଲେଟ୍କୁ କାଢ଼ିଦେବା। ଏ ଅଦା ରସୁଣର ପେଷ୍ଟ ବଟା ହେଇସାରିଲା ପରେ ତାପରେ ଏବେ ଟମାଟର ପାଳି। ଟମାଟର ବହୁତ ମନ ଦୁଃଖ, ଏବେ ପୁରା ଶସ୍ତା ହେଇଗଲାଣି, ଆଉ ଲୋକ କେହି ବି ତାକୁ ଆଉ ଏତେ ଗୁରୁତ୍ୱ ଦେଉନାହାନ୍ତି। ଏବେ ସେପଟେ ମସଲା ହେଇସାରିଲା ପରେ ଏପଟେ କ'ଣ କରିଛି ନା, ଆମ ଆଳୁ ମଧ୍ୟ ବହୁତ ଭଲସେ ଭାଜି ହେଇଯାଇଛି। ଆଳୁଟାକୁ ଭାଜି ହେଇଗଲା ପରେ ଆଉ ଗୋଟେ କଡ଼େଇକୁ, ଆଉ ଗୋଟେ ପ୍ଲେଟ୍କୁ ଆଳୁଟାକୁ କାଢ଼ିଦେବା। ଏ କଡ଼େଇଟା ଟିକେ ଅଧିକା ପୋଡ଼ି ହେଇଗଲାଣି, ଭିଡ଼ିଓଟା ଭଲ ଆସିବନି। ସେଥିପାଇଁ ମୁଁ ଗୋଟେ ନୂଆ ଚକଚକିଆ କଡ଼େଇଟେ ରଖିଦେଇଛି ମୋ ତରକାରୀ କରିବି ବୋଲି। ଏବେ କଡ଼େଇ ରଖିଦେଲି, କଡ଼େଇ ତାତିଗଲା। କଡ଼େଇରେ ପକାଇଦେଲି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇଲି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଗୋଟା ଡାଲଚିନି। ତାକୁ ଟିକେ ନାକୁ ଭାଜିଦେଲି। ସେ ଟିକେ ଭାଜି ହେଇଗଲା ପରେ କଟା ପିଆଜ ପକାଇଲି। ପିଆଜଟାକୁ ପକାଇକିରି କିଛି ସମୟ ପାଇଁ ଟିକେ ଭାଜିଦେଲି। ତ ପିଆଜ ଯେମିତି ଭଲସେ ଭାଜି ହେଇଗଲା, ତା ଦେହରେ ରଖିଥିବା ଅବିକା ମସଲା ପକାଇବି। ଟିକେ ଲଙ୍କା ଗୁଣ୍ଡ ପକାଇଦେଲି କଲର୍ ପାଇଁ। ତରକାରୀଟା ଟିକେ ନାଲି ନାଲି ଦେଖା ନଗଲେ କେମିତି ବା ଭଲ ଲାଗିବ? ତ ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଏବେ ଆଉ ଟିକେ ନାଲି କରିବା ପାଇଁ ବାଟିକି ରଖିଥିବା ଟମାଟୋ ବି ପକାଇଦେଲି। ଆଜି ତରକାରୀ ପୁରା, ଦେଖିପାରୁଥିବେ, ତରକାରୀ କେତେ ବଢ଼ିଆ କଲର୍ ହେଇଗଲାଣି। ଏବେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ର ପେଷ୍ଟଟା ପକାଇବା। ପକାଇକିରି ତାକୁ 5 ମିନିଟ୍ ପାଇଁ ଏମିତି ଭାଜିବା। ଦେଖିଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ତା ଦେହରେ ସବୁ ଗୁଣ୍ଡ ମସଲା ତକ ପକାଇବା: ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ତାପରେ ହଳଦୀ ଗୁଣ୍ଡ ଆଉ ଲୁଣ। ତାକୁ ପକାଇକି କିଛି ସମୟ ପାଣି ଦେଇକିରି ଟିକେ ଭାଜିବା, ତ ଯେମିତି ମସଲାଟା ବହୁତ ଭଲସେ କଷି ହେଇଯିବ, ଯେମିତି ତା ଅଦା ରସୁଣର ବାସ୍ନାଟା ଯେମିତି ଆଉ ତରକାରୀରେ ନ ରହିବ। ଦେଖିପାରୁଥିବେ, ଏଠି ମସଲା ବହୁତ ଭଲସେ ଭାଜି ହେଇଗଲାଣି। ମସଲାଟାକୁ ବହୁତ ଭଲସେ ଭାଜିବା ପାଇଁ ଚେଷ୍ଟା କରିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି 15 ମିନିଟ୍ ପାଇଁ ମସଲାଟାକୁ ଆମେ ଏମିତି ଟିକେ ଟିକେ ପାଣି ଦେଇକି ଭଲସେ ଭାଜିବା। ମସଲା ଯେତେ ଭଲ ଭାଜି ହେବ, ତରକାରୀ ସେତେ ଟେଷ୍ଟ ଲାଗିବ ଆଉ ତରକାରୀ ବେଶୀ ଅଦା ରସୁଣର ବାସ୍ନା ରହିବ ନାହିଁ। ଏବେ ଦେଖିପାରୁଥିବେ, ମସଲା ପୁରା ଭାଜି ହେଇଗଲାଣି। ତ ସେଥିରେ ଆମେ ଭାଜିକିରି ରଖିଥିବା ଆଳୁକୁ ପକାଇବା। ଆଳୁକୁ ପକାଇକିରି ତାକୁ କିଛି ସମୟ ଭାଜିବା। ଆଳୁକୁ ଆଳୁରୁ ମସଲାରେ ମିଶିଗଲା ପରେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ତକ ପକାଇବା। ତ ଚିଙ୍ଗୁଡ଼ି ତକ, ଏଇ ଯେଉଁ କଳା କଳା ଗୁଡ଼ାକ ଦେଖୁଛନ୍ତି, ସେଇ ଯେଉଁ ଚିଙ୍ଗୁଡ଼ିରେ ଥିବା କିଛି ପତଳା ପତଳା ଗୋଡ଼ ତାର, ସେ ପୋଡ଼ି ହେଇଯାଇକିରି ସେମିତି କଲର୍ ଆସିଛି। ଆଉ କିଛି ପଡ଼ିନି। ସେଇ ଚିଙ୍ଗୁଡ଼ିର ଗୋଡ଼ ତକ ଭାଜି ହେଇକିରି ଏମିତି କଳା କଳା ଦେଖାଯାଉଛି। ତ ଏବେ ଚିଙ୍ଗୁଡ଼ି ଆଉ ଆଳୁ ସବୁ ପକାଇଦେଲେ ତାକୁ ବହୁତ ଭଲସେ ଆମେ ଏମିତି କଷିବା। ତାକୁ କଷିବା, ତାକୁ ଆକୁ ଏମିତି ଆମେ 10 ମିନିଟ୍ ପାଇଁ କଷିବା। 10 ମିନିଟ୍ କଷିବା ଭିତରେ ଚିଙ୍ଗୁଡ଼ି ଆଳୁରେ ସବୁ ମସଲା ତକ ପଶିଯିବ। ତ ମସଲା ତକ ପଶିଗଲା ପରେ ଲାଷ୍ଟକୁ ଆମେ ପାଣି ବଦଳରେ ଆଡ଼୍ କରିବା ନଡ଼ିଆ ରସ। ତ ଦେଖିପାରୁଥିବେ, ଏବେ ତାକୁ ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଲା ପରେ ସେ ବହୁତ ଭଲସେ ସିଝିଯିବ, ତେଲ ବି ଛାଡ଼ିଯିବ, ବହୁତ ଭଲସେ ବି ମସଲା ତକ ଚିଙ୍ଗୁଡ଼ି ଆଉ ଆଳୁରେ ପଶିଯିବ। ତ ଏବେ ତ ମସଲା ପୁରା ରେଡ଼ି ହେଇଯାଇଛି। ତ ଏବେ ଏବେ ଆମେ କ'ଣ କରିବା ନା ସେଥିରେ ଦେବା ନଡ଼ିଆ ରସ। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଆଉ ଆଳୁ କେମିତି ବହୁତ ଭଲସେ ମସଲା ସହିତ ମିଶିଯାଇଛି। ଏବେ ଆଉ କିଛି ନାହିଁ। ଏବେ ଦେଇଦେବା ନଡ଼ିଆ ରସ। କୋରିକିରି ରଖିଥିବା ନଡ଼ିଆକୁ ତାକୁ ଚିପୁଡ଼ିକିରି ତାକୁ ଏକ ଚା ଛଣାରେ ଛାଣିକିରି ତା ରସ ତକ ସବୁ ବାହାର କରି ନେଇଛି। ବାହାର କରି ସାରିଲା ପରେ କେବଳ ଏଇ ପାଣି ବଦଳରେ ଏଇ ନଡ଼ିଆ ରସଟାକୁ ହିଁ ଆମେ ଦେବା। ତ ଦେଲେ ତରକାରୀଟା ବହୁତ ଭଲ ଲାଗିଥାଏ। ଆମେ ତ ଏମିତି ଗରମ ମସଲା ଦେଇ ତରକାରୀ କରୁ, ଆଜି କିନ୍ତୁ ନଡ଼ିଆ ରସ ଦେଇ ତରକାରୀ କରିବା। ତରକାରୀ ଏବେ 10 ମିନିଟ୍ରେ ବହୁତ ଭଲସେ ଫୁଟିଗଲା। ଫୁଟିଗଲା ପରେ ବେଶୀ ଫୁଟେଇବେ ନାହିଁ, ନହେଲେ ନଡ଼ିଆର ସେ ତେଲ ଅଂଶ ତକ ବାହାରିଯିବ, ଭଲ ଲାଗିବନି। 10 ମିନିଟ୍ ଖଣ୍ଡେ ଫୁଟେଇଲା ପରେ ଦେଖିବେ, ଗ୍ୟାସ୍ ବନ୍ଦ କରିଦେବେ, ତରକାରୀ ଏମିତି ପୁରା ହେଇଯିବ। ତ ଏବେ କ'ଣ କରିବା ନା ଆମେ ପ୍ଲେଟ୍କୁ କାଢ଼ିଦେବା। ତ ହେଇଗଲା ଆମ ଚିଙ୍ଗୁଡ଼ି ଆଉ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି ଚିଙ୍ଗୁଡ଼ି ଆଉ ନଡ଼ିଆ ରସ ଦିଆ ହେଇ କେମିତି ବନେ। ତ ଆପଣମାନେ ନିଶ୍ଚିନ୍ତ ଏହାକୁ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟ କରିକିରି କହିବେ ତରକାରୀଟା କେମିତି ହେଇଛି। ସେଦିନ ତ ଘରେ ଖାଇକିରି ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି ବୋଲି। ତ ଆପଣମାନେ କମେଣ୍ଟ କରି ଜଣେଇବେ। ଏମିତି ଥରେ ବନେଇବେ, ତାପରେ ମୋତେ କମେଣ୍ଟ କରି ଜଣେଇବେ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please, please, please like, comment, share and subscribe କରିକି ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟା କରିବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ମୁଁ କରୁଛି, ମୁଁ ଜାଣୁଛି କେତେ କଷ୍ଟ। ପ୍ଲିଜ୍, ରହିଲି। ଜୟ ଜଗନ୍ନାଥ।